ଯେତେବେଳେ 38 ଜଣ ହିନ୍ଦୁଙ୍କର କରାଯାଇଥିଲା ମୁଣ୍ଡ କାଟ, ଖପୁରୀକୁ କାଟି କାଟି ଫିଙ୍ଗା ଯାଇଥିଲା। କେରଳରେ ମୋପାଲାର ସେଇ ନରସଂହାର ଯେତେବେଳେ 3 ଦିନ ଯାଏ କୂଅରୁ ଶୁଭିଥିଲା ଶବ୍ଦ, 100 ବର୍ଷ ତଳେ ଆଜିର ଦିନରେ ଏହି ଘଟଣା। ମୋପାଲା ନରସଂହାର ସମ୍ପର୍କରେ ଇତିହାସର ପୁସ୍ତକରେ ପ୍ରାୟ କିଛି ପଢ଼ିବାକୁ ମିଳେ ନାହିଁ। ଖିଲାଫତ ଆନ୍ଦୋଳନ ବାସ୍ତବରେ ଏହି ନରସଂହାର ମଞ୍ଜି ପୋତା ଯାଇଥିଲା, ସେ ବିଷୟରେ ଆଦୌ ଆଲୋଚନା ହୁଏ ନାହିଁ। ଇତିହାସ ପୁସ୍ତକରେ ଆମେ ପଢ଼ିଥାଉ ଯେ ଖିଲାଫତ ଏକ ଏପରି ଆନ୍ଦୋଳନ ଥିଲା ଯେଉଁଥିରେ ମୁସଲମାନ ଓ ହିନ୍ଦୁମାନେ ଏକାଠି ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। କିନ୍ତୁ ବାସ୍ତବିକତା ହେଲା ଯେ ଏ ଆନ୍ଦୋଳନର ଉଦ୍ଦେଶ୍ୟ ମୁସଲମାନମାନଙ୍କର ମୁଖ୍ୟ ବୋଲି ଧରାଯାଉଥିବା ତୁର୍କୀର ଖଲିଫା ପଦର ପୁନଃସ୍ଥାପନ କରିବା ପାଇଁ ଇଂରେଜମାନଙ୍କ ଉପରେ ଚାପ ପ୍ରୟୋଗ କରିବା। ଭାରତୀୟ ମୁସଲମାନମାନେ ଭାରତର ସ୍ୱାଧୀନତା ପାଇଁ ଲଢ଼ୁନଥିଲେ, ବରଂ ସେମାନେ ଇସଲାମର ଖଲିଫା ପାଇଁ ଲଢ଼ୁଥିଲେ ଓ ସେମାନଙ୍କୁ ଗାନ୍ଧିଜୀଙ୍କ ସମର୍ଥନ ପ୍ରାପ୍ତ ଥିଲା। ଖିଲାଫତ ଆନ୍ଦୋଳନ ମାଧ୍ୟମରେ କାଫିରମାନଙ୍କୁ, ବିଶେଷ ଭାବେ ହିନ୍ଦୁମାନଙ୍କୁ କେରଳରେ ଟାର୍ଗେଟ୍ କରାଯାଉଥିଲା। ତେବେ 1921 ମସିହା ସେପ୍ଟେମ୍ବର 25 ତାରିଖ ଦିନ ଘଟିଥିବା ଘଟଣାକୁ ମନେ ପକାଇବା ଉଚିତ ହେବ। କେରଳର ଥୁବୁର ଓ କୁରବାୟା କାଣ୍ଡି ମଧ୍ୟରେ ଥିବା ଏକ ଥୁଣ୍ଟା ପାହାଡ଼ ମଝିରେ ଜଣେ ଖିଲାଫତି ନେତା ତାର 4000 ଅନୁଗାମୀଙ୍କ ସହ ରାଲି କଲା ଓ ସଭା ସମୟରେ 40 ଜଣ ହିନ୍ଦୁକୁ ଧରାଯାଇଥିଲା। ପରେ ସେମାନଙ୍କୁ ପଛରୁ ହାତ ବାନ୍ଧି ଖିଲାଫତି ନେତାଙ୍କ ସାମ୍ନାରେ ହାଜର କରାଗଲା। 38 ଜଣଙ୍କୁ ହତ୍ୟା କରାଗଲା, 3 ଜଣଙ୍କୁ ଗୁଳି କରାଗଲା ଓ ଅନ୍ୟ ସମସ୍ତଙ୍କର ମୁଣ୍ଡ କାଟି ଦିଆଗଲା। ବିଭିନ୍ନ ସୋର୍ସରୁ ମିଳିଥିବା ସୂଚନା ଅନୁସାରେ ମୋପାଲାର ଏହି 38 ଜଣ ହିନ୍ଦୁଙ୍କ ବିରୁଦ୍ଧରେ ସେନାକୁ ସହାୟତା ଦେଇଥିବା ଅଭିଯୋଗ କରାଯାଇଥିଲା। ତାଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣାଇବା ପରେ ତତ୍କ୍ଷଣାତ୍ ସେମାନଙ୍କର ମୁଣ୍ଡ କାଟ କରାଯାଇଥିଲା, ଖପୁରୀଗୁଡ଼ିକୁ କୂଅରେ ଫିଙ୍ଗି ଦିଆଯାଇଥିଲା। ସେତେବେଳେ ମାଲାବାର କାଲିକାଟର ଯିଏ ଡେପୁଟି କଲେକ୍ଟର ଥିଲେ ତାଙ୍କର ଲିଖିତ ପୁସ୍ତକ ମୋପାଲା ରିଭିଲିୟନ 1921 ସେପ୍ଟେମ୍ବର 25 ଘଟଣାର ବିସ୍ତୃତ ବିବରଣୀ ଦିଆଯାଇଛି। ଏହି ପୁସ୍ତକରେ ସେ 56 ପୃଷ୍ଠାରେ ଲେଖିଛନ୍ତି, ସେହି ସ୍ଥାନ ପାଖରେ ଏକ ଗଛ ଓ କୂଅ ଥିଲା। ଜଣେ ପରେ ଜଣେ ହିନ୍ଦୁକୁ ସେଠାକୁ ନିଆଯାଇଥିଲା। ଜଲ୍ଲାଦ ସେଠାରେ ଠିଆ ହୋଇ ଜଣକ ପରେ ଜଣଙ୍କର ମୁଣ୍ଡ କାଟ କରିବା ସହ ଶବକୁ କୂଅ ମଧ୍ୟକୁ ଠେଲୁଥିଲା। ଯାହାଙ୍କୁ ଫିଙ୍ଗା ଯାଇଥିଲା ସେଥିମଧ୍ୟରୁ ଅନେକ ମରିନଥିଲେ, କିନ୍ତୁ ସେମାନେ ବାହାରିବା ସମ୍ଭବ ନଥିଲା। ହତ୍ୟାକାଣ୍ଡର 3 ଦିନ ଯାଏଁ କିଛି ଲୋକଙ୍କ କୂଅ ମଧ୍ୟରୁ ଚିତ୍କାର ଓ କ୍ରନ୍ଦନ ଶୁଣିବାକୁ ମିଳିଥିଲା। ସମସ୍ତେ ଅତ୍ୟନ୍ତ ଭୟାନକ ଭାବେ ମୃତ୍ୟୁବରଣ କରିଥିଲେ। ମୁଁ ସେଠାକୁ କିଛି ଦିନ ପରେ ଗଲାପରେ ଦେଖିଲି ଯେ ସେହି କୂଅ ସମ୍ପୂର୍ଣ୍ଣ ଭାବେ ମଣିଷର ହାଡ଼ରେ ଭର୍ତ୍ତି ହୋଇଥିଲା। ମୋ ପାଖରେ ଥିବା ଆର୍ଯ୍ୟ ସମାଜର ପଣ୍ଡିତ ଋଷିରାମ 30 ଖପ୍ରି ଆଣିଥିଲେ। ଏହି ସମୟ ମଧ୍ୟରେ ମୋପାଲା ନରସଂହାରରେ ପାଖାପାଖି 10,000 ହିନ୍ଦୁକୁ ହତ୍ୟା କରାଯିବା ଓ 1,000,000 ହିନ୍ଦୁକୁ ଜୋର ଜବରଦସ୍ତି ଇସଲାମରେ ମତାନ୍ତରିତ କରିବାର ଆଧିକାରିକ ରେକର୍ଡ଼ ମିଳେ। ହେଲେ ବେସରକାରୀ ଭାବେ ଏହାର ସଂଖ୍ୟା ଖୁବ୍ ଅଧିକ। ସବୁଠାରୁ ଲଜ୍ଜାଜନକ କଥା ହେଲା, ଏହି ମୋପାଲା ହିନ୍ଦୁ ନରସଂହାରକୁ କମ୍ୟୁନିଷ୍ଟ ଐତିହାସିକମାନେ କୃଷି ବିଦ୍ରୋହ ବୋଲି ଉଲ୍ଲେଖ କରିବା ସହ ହତ୍ୟାକାରୀଙ୍କୁ ସଂଗ୍ରାମୀ ବୋଲି ପ୍ରଚାରିତ କରିଆସୁଛନ୍ତି। ଅନୁସନ୍ଧାନ କ୍ଷେତ୍ରରେ କାମ କରୁଥିବା ଅଗ୍ରଣୀ ସଂଗଠନ ପ୍ରଜ୍ଞାପ୍ରଭା ସେପ୍ଟେମ୍ବର 25 ତାରିଖକୁ ମାଲାବାର ହିନ୍ଦୁ ଗଣହତ୍ୟା ଦିବସ ଭାବେ ପାଳନ କରିବା ସହ ମୃତ୍ୟୁବରଣ କରିଥିବା ହିନ୍ଦୁମାନଙ୍କ ସ୍ମୃତିରେ ଗଣହତ୍ୟା ସ୍ମାରକୀ ସ୍ଥାପିତ କରିବାକୁ ଦାବି କରିଛି। ଏ ସମ୍ପର୍କରେ ପ୍ରଜ୍ଞାପ୍ରଭା ପକ୍ଷରୁ ସାରା ଦେଶରେ ଜନଜାଗରଣ ପାଇଁ ଦିଲ୍ଲୀ ସମେତ ଅନ୍ୟ ସ୍ଥାନମାନଙ୍କରେ ପ୍ରଦର୍ଶନୀ ଓ ଅନ୍ୟ କାର୍ଯ୍ୟକ୍ରମ ଆୟୋଜିତ କରିବ ବୋଲି କହିଛନ୍ତି ପ୍ରଜ୍ଞାପ୍ରଭାର ସଂଯୋଜକ ଜେ ନନ୍ଦକୁମାର। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।